ସୈନିକ ସ୍କୁଲ ବଚାଓ, ଅଳିଆ ଗଦା ହଟାଓ, ଇଏ ଯେଉଁ ଅଭିଯାନ ଚାଲିଛି, ଅଭିଯାନରେ ଗତ କାଲି ଭୁବନେଶ୍ୱର ଯେ ମେୟର ଅଛନ୍ତି ସୁଲୋଚନା ଦାସ ମହୋଦୟା, ସେ ଆସିଥିଲେ କୋଉଠିକି ନା ଟିଟିଏସ୍ କୁ ଆସିଥିଲେ। ଟିଟିଏସ୍ ଭିଜିଟ୍ କରିଥିଲେ। ସୈନିକ ସ୍କୁଲ କ୍ୟାମ୍ପସ ଭିତରେ ଯେଉଁ ଅଳିଆ ଗଦା ଅଛି ଭିଜିଟ୍ କରିକି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏଠି ଅଳିଆ ଗଦା କରାଯାଉନି, ଏଠି ପ୍ରୋସେସିଂ କରାଯାଉଛି। ମୁଁ ମେୟରଙ୍କ କହିବାକୁ ଚାହୁଁଛି ଯେ ଆପଣ ତଥ୍ୟ ଭିତ୍ତିକ କଥା କୁହନ୍ତୁ, କାହିଁକି ନା ଗୋଟେ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଗୋଟେ ସମସ୍ୟା ବହୁଳ ଆନ୍ଦୋଳନ। ପାଖାପାଖି ଲକ୍ଷେ 1.5 ଲକ୍ଷ ପପୁଲେସନ୍ ଥିବା ଲୋକଙ୍କର ଇଏ ଗୋଟେ ଜୀବନ ମରଣ ସମସ୍ୟା। ସେଠି ଗାଡ଼କଣ୍ଠୁ ଆରମ୍ଭ କରିକି ରଙ୍ଗମାଟିଆ, ବିଏସ୍ଏସ୍ ନଗର, ଲକ୍ଷ୍ମୀ ବିହାର, ଗଜପତି ନଗର, ଧୀରକୁଟି ବସ୍ତି ଏବଂ ସୈନିକ ସ୍କୁଲର ଅଞ୍ଚଳ, ବାଣୀବିହାରଠୁ ଆରମ୍ଭ କରିକି ପୁରା କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଏତେ ଅଞ୍ଚଳ ବ୍ୟାପକ ହୋଇଛି। ଡମଣା, ପଟିଆ, ରସୁଲଗଡ଼ ପର୍ଯ୍ୟନ୍ତ ମଧ୍ୟ ସେଇ ଯେଉଁ ଦୁର୍ଗନ୍ଧଟା ବ୍ୟାପୁଛି। ତେଣୁକରି ସେଠି ଯେଉଁ କମ୍ପାକ୍ଟ କରାଯାଇଛି, ଆପଣଙ୍କର ଯେଉଁ ଡମ୍ପ କରିଛନ୍ତି, ପାଖାପାଖି ପାହାଡ଼ ଭଳିଆ ଡମ୍ପ ହେଇଛି। ଆପଣ ଯଦି ବାହାରୁ ଦେଖିବେ ଜଣାପଡ଼ିବ। ତେଣୁ ଆପଣ ଡମ୍ପ କରାହେଇଛି ଏବଂ ଆପଣଙ୍କର ଅଗୋଚରରେ ହେଇଛି କି ଗୋଚରରେ ହେଇଛି ଆମେ ଜାଣିନୁ। ଲାଗୁଛି ଯେ ଆପଣଙ୍କ ଅଗୋଚରରେ ହେଇଛି ଯେ 15 ମେଟ୍ରିକ୍ ଟନ୍ ସେଠି ଆପଣ ପ୍ରୋସେସିଂ କରିବା ପାଇଁ ଆପଣ ଆପ୍ଲାଏ କରିଛନ୍ତି, କିନ୍ତୁ ପରମିଶନ ପାଇନାହାନ୍ତି। ତାପରେ 350 ସେଠି ପ୍ରୋସେସିଂ କରିବା ପାଇଁ ଆପଣ ଡମ୍ପ କରିଛନ୍ତି, ପ୍ରୋସେସିଂ କିଛି ବି କରୁଛନ୍ତି। ଆପଣଙ୍କୁ ଇଏ ଅଧିକାର ଦେଲା କିଏ କଥା? ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆପଣ ଅଯୋଗ୍ୟ ବୋଲିକି ମୁଁ କହିବି। ଯଦି ଜାଣିଛନ୍ତି, ତାହେଲେ ଆପଣ ଭୁବନେଶ୍ୱରବାସୀକି ଲୁଚେଇଛନ୍ତି। ଆପଣ କୌଣସି ପରିସ୍ଥିତିରେ ଏଭଳି ଏକ ଆଶା କରାଯାଏନି ଭୁବନେଶ୍ୱରର ପ୍ରଥମ ନାଗରିକଙ୍କ ଠାରୁ। ଆପଣ ମେୟର ଅଛନ୍ତି, ଆପଣ ଭୁବନେଶ୍ୱରର ଜଣେ ପ୍ରଥମ ନାଗରିକ ସେବା କରିବା ପାଇଁ ଆପଣ ଆଗକୁ ଆସିଛନ୍ତି, କିନ୍ତୁ ଆପଣ ଏଇଭଳି ଏକ ଷ୍ଟେଟମେଣ୍ଟ ଆମକୁ ଦୁଃଖିତ କରୁଛି, ବ୍ୟଥିତ କରିଛି। ଆପଣ ଆମେ ଦୃଢ଼ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଆପଣ ଏବେ ତଥ୍ୟ ଭିତ୍ତିକ ଆଲୋଚନା କରନ୍ତୁ। ଆମକୁ କମିଶନର ଯେଉଁ କମିଟମେଣ୍ଟ କରିଛନ୍ତି, ସେ ପାଞ୍ଚଟି କମିଟମେଣ୍ଟ ଯେଉଁ ପର୍ଯ୍ୟନ୍ତ ପୁରା ନ ହୋଇଛି, ଆମେ ଭୁବନେଶ୍ୱରର 47 67ଟା ୱାର୍ଡରେ ଯାହା ଯାହା ଏବେ ଅସୁବିଧା ଅଛି, ଡ୍ରେନ୍ ମୁକୁଳା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି ଯେ ସବୁ ଡ୍ରେନ୍କୁ ଜୁନ୍ 20 ସୁଦ୍ଧା କରିବେ। ଗତ ବର୍ଷ ଚାରିଟା ପିଲା ଆମେ ହରେଇଛୁ। ବରମୁଣ୍ଡାଠୁ ଆରମ୍ଭ କରିକି ନୟାପଲ୍ଲୀ ଏବଂ 3 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଭାସିଗଲେ ଡ୍ରେନ୍ରେ ପଡ଼ିକି। ଏବେ ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, କହିଥିଲେ ଯେ 7 ଦିନ ଭିତରେ ସବୁ ଡ୍ରେନ୍କୁ ସେ ବନ୍ଦ କରିଦେବେ। 7 ଦିନରୁ 12 ମାସ ହେଇଗଲା। ତେଣୁ ସମସ୍ତଙ୍କର ଯଦି ଟିକେ ଲାଜ ବି ଥାନ୍ତା, ତାହେଲେ ଏସବୁ ଷ୍ଟେଟମେଣ୍ଟ ଦିଅନ୍ତେ ନାହିଁ। ଦେଖାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ 20 ଦିନ, ଜୁନ୍ 20 ସୁଦ୍ଧା ଟାଇମ୍ ଦେଇଛନ୍ତି, ଆଶା କରୁଛୁ ନିହାତି ଭାବେ ଆକୁ ଗୋଟେ ଗୁରୁତ୍ୱର ସହିତ ବିଚାର କରିବେ, ବିଭାଗ ବାଲା ବିଚାର କରିବେ, ବିଏମସି ବିଚାର କରିବ, ତାହେଲେ କାମ ହେଇପାରିବ। ଆମେ ଶିଶୁପାଳଗଡ଼ ସେପଟ ଅଞ୍ଚଳର ମଧ୍ୟ କିଛି ଜାଗା ଦେଖିଲୁ, ସେଠି ମଧ୍ୟ ସେଇ ଅବସ୍ଥା। ଓଲ୍ଡ ଟାଉନରେ ମଧ୍ୟ ସେଇ ଅବସ୍ଥା, ଖଣ୍ଡଗିରି ପଟେ ସେଇ ଅବସ୍ଥା, ଆପଣଙ୍କର ରସୁଲଗଡ଼ ପଟେ ସେଇ ଅବସ୍ଥା, ପଟିଆ, ଜୟଦେବ ବିହାର ସେପଟ ଅଞ୍ଚଳରେ ସେଇ ଅବସ୍ଥା, ନୟାପଲ୍ଲୀ, ଭୁବନେଶ୍ୱର ମଧ୍ୟମ ଅଞ୍ଚଳରେ ମଧ୍ୟ ଅବସ୍ଥା ତଦରୂପ। ତେଣୁକରି ଅବସ୍ଥା ସବୁଠି ଖରାପ ଅଛି। ଆପଣଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଯେଉଁ ଇସ୍କନ ମନ୍ଦିର ଫ୍ରଣ୍ଟର ସେ ପ୍ରୋବ୍ଲେମ ବି ସଲ୍ଭ ହେଇନାହିଁ। ଗୋଟେ ପିଲା ସେଠି ତଳେ ବୁଡ଼ିକି, ମାନେ ଡ୍ରେନ୍ ଭିତରେ ପଶିକି ଆରପଟେ ବାହାରିଥିଲା। ସେଇଟା ବୋଧେ ଆପଣଙ୍କର ଉଜ୍ଜୀବିତ ଥିବ। ସେଠି ଗୋଟେ ବିରାଟ ବଡ଼ ଇସ୍ୟୁ ହେଇଥିଲା, ସେଠି ଗାଡ଼ି ବୁଡ଼ି ଯାଉଥିଲା, ସେ ମଧ୍ୟ ସମାଧାନ ହେଇପାରି ନାହିଁ। ତେଣୁକରି କୋଉଠି ନା କୋଉଠି ଆପଣ ଗୋଟେ ସମସ୍ୟା ଘେରରେ ଅଛନ୍ତି। ତା ସହିତ ଇଏ ଯୋଉ ଅଳିଆ ଆବର୍ଜନାର ଯୋଉ ପ୍ରୋସେସିଂ ପାଇଁ ଆପଣଙ୍କୁ ଯାହା ନିର୍ଦ୍ଦେଶ ଅଛି, କମିଶନର ଜାଲିଆତି କରିକି କାମ କରୁଛନ୍ତି, ସେ କଥା ମାନିବାକୁ ଆପଣ ନାରାଜ ଅଛନ୍ତି। ଆପଣ ଯାଇଛନ୍ତି, ଆପଣ ସେଠି ଭଲ କାମ କରୁଛନ୍ତି, କହିଛନ୍ତି କ'ଣ ନା ମଲ୍ଲି ଗଛ ଲଗେଇବେ। ଆପଣ ଯେମିତି ସମୁଦ୍ରକୁ ଆପଣ ଛତା ଦେଖେଇବେ ଯାହା, ସେମିତି ଆପଣ ସେଠି ମଲ୍ଲି ଗଛ ଲଗେଇକି ସେ ଦୁର୍ଗନ୍ଧକୁ ରୋକିବା ସେଇଆ। ପାଞ୍ଚଟି ଦାବି ପୂରଣ କରନ୍ତୁ, ସେଠି ବଡ଼ ବଡ଼ ପ୍ଲାଣ୍ଟେସନ କରନ୍ତୁ, ସୈନିକ ସ୍କୁଲ କ୍ୟାମ୍ପସରୁ ପୁରା ହଟାନ୍ତୁ, ପଳାଶୁଣି ପ୍ଲାଣ୍ଟକୁ ଯେହେତୁ ଲୋକଙ୍କ ଦ୍ୱାରା, ଲୋକଙ୍କ ସରକାର ନଡ଼ିଆ ବାଡ଼େଇକି ଆମେ ଲୋକାର୍ପିତ କରିଛୁ, ତାକୁ ମାନନ୍ତୁ। 8 ମାସ ହେଲା ଆପଣ କ'ଣ, ଆପଣ କାହିଁକି ଶୋଇଥିଲେ? ଆପଣ 8 ମାସ ହେଲା ଶୋଇଥିଲେ। 8 ମାସ ଯେତେବେଳେ ଆମେ ପଶିକି ଲୋକାର୍ପିତ କଲୁ, ସେତେବେଳେ ଆପଣଙ୍କୁ ନିଦ ଭାଙ୍ଗିଲା। କମିଶନର କହୁଛନ୍ତି ଆମେ କାମ ସରିନି। କ'ଣ କାମ ସରିନି? ଆପଣ ଆମକୁ କେତେ ଭୂତେଇବେ? ଭୁବନେଶ୍ୱର ଲୋକଙ୍କୁ କେତେ ଭୂତେଇବେ? ସେ କାମ ଗୋଟେ ମେସିନ୍ ବସିଯାଇଛି, 8 ମାସର ମେସିନ୍ ବସିଲାଣି, ମେସିନ୍ ଇନଷ୍ଟଲ୍ ହେଇଗଲାଣି। ମେସିନ୍ ଇଲେକ୍ଟ୍ରିସିଟି 5 ମିନିଟ୍ରେ ଲାଗିବ। ମେସିନ୍ କି ପାଣିଠୁ ଆରମ୍ଭ କରିକି ଯାହା ଯାହା ପେରି ଜିନିଷ ଅଛି, ଗୋଟେ ଦିନରେ ସରିବ, 24 ଘଣ୍ଟା ଭିତରେ ସରିଯିବ। ତାପରେ ଆପଣଙ୍କର ଯୋଉ ମେକା ଯୋଉମାନେ ମେସିନ୍ର ମେଣ୍ଟେନାନ୍ସ ଦାୟିତ୍ୱ ନେବେ, ସେମାନେ ମେସିନ୍ ଅପରେଟ୍ କରିବେ। ଖାଲି ଆପଣ ମାଲ ପହଞ୍ଚେଇବେ, ସେଠି ପ୍ରୋସେସିଂ ହେବ। 8 ଘଣ୍ଟାରେ ଭୁବନେଶ୍ୱର 150 ମେଟ୍ରିକ୍ ଟନ୍ ପ୍ରୋସେସିଂ ହେଇଯିବ। କାହିଁକି ଆପଣ 37ଟା ୱାର୍ଡରେ କରୁଛନ୍ତି, ଏମସିସି ଆଉ ଏମଆରଏଫ୍ କରୁଛନ୍ତି, ଆଉ 30ଟା ୱାର୍ଡ କାହିଁ ଛାଡ଼ି ଦେଇଛନ୍ତି? ଆପଣଙ୍କର ଗୋଟେ ଉତ୍ତରଦାୟିତ୍ୱ ନଥିଲା, ଗୁରୁ ଦାୟିତ୍ୱ ନଥିଲା? ଭୁବନେଶ୍ୱରର ଅଳିଆ ସଫା କରିବା ଦାୟିତ୍ୱ ଆପଣ ନେଇଛନ୍ତି, ମାନେ ଆପଣ ଦାୟିତ୍ୱ ମୁଣ୍ଡେଇବାକୁ ପଡ଼ିବ। ଆପଣ ଭୁଲ କରିଛନ୍ତି, ଭୁଲକୁ ସ୍ୱୀକାର କରନ୍ତୁ, ଗୋଟେ ଭଲ ପରିବେଶ ଭିତରେ ଆଲୋଚନା କରନ୍ତୁ, ଏଫଆଇଆର ବେପାର ଦେବା ବନ୍ଦ କରନ୍ତୁ। ଆପଣ ଆମ ନାଁରେ ଏଫଆଇଆର ଦେଲେ, ଆମେ ଆପଣଙ୍କ ନାଁରେ ଏଫଆଇଆର ଦେଲୁ। ଆପଣ ସେଠି ଭାଇରସ ସ୍ପ୍ରେଡ୍ କରିଛନ୍ତି, ଆପଣ ସେଠି ଚିଟିଂ କରିଛନ୍ତି, ଆପଣ ଫର୍ଜ ଡକ୍ୟୁମେଣ୍ଟ ଦେଇଛନ୍ତି, ଆପଣଙ୍କ ନାଁରେ ମଧ୍ୟ କେସ୍ ରୁଜୁ କରାଯାଇଛି କମିଶନ ନାଁରେ। ତେଣୁ ଗୋଟେ ମେୟର ହିସାବରେ ଆପଣଙ୍କର ଯେହେତୁ ଆପଣ ଦାୟିତ୍ୱ ବୋଧ ତ ଅଛି, ଆପଣ ଜଣେ ପୁରୁଣା ସାମ୍ବାଦିକ ମଧ୍ୟ ଥିଲେ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଲିଡ୍ କରିକି ଆକୁ ସମାଧାନ କରନ୍ତୁ। ଆକୁ କଥାକୁ ଗୋଳମାଳିଆ କରିକି ଯେତେ ଆଗକୁ ବଢ଼େଇବେ ସେତେ ଆପଣଙ୍କ ପାଇଁ ଅସୁବିଧା ଆମେ କ୍ରିଏଟ୍ କରିବୁ। ଭୁବନେଶ୍ୱରକୁ ଆସି ଆପଣଙ୍କ ପାଇଁ ଅସୁବିଧା କ୍ରିଏଟ୍ କରିବେ। ଧନ୍ୟବାଦ।